ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର 10ଟି ସ୍ଥାନର ଭିନ୍ନ ନାମ। ପ୍ରଥମ, ଓଡ଼ିଶାର କାଶୀ କେଉଁଠି? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଉତ୍ତର ହେଉଛି ପୁରୀ। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଉତ୍ତର ହେଉଛି ଯାଜପୁର। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି? ଉତ୍ତର ହେଉଛି କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଓଡ଼ିଶାର କାଶ୍ମୀର କେଉଁଠି? ଉତ୍ତର ହେଉଛି ଦାରିଙ୍ଗିବାଡ଼ି। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ଉତ୍ତର ହେଉଛି ମାହାଙ୍ଗା। ଓଡ଼ିଶାର ଗଙ୍ଗା କେଉଁଠି? ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ଭାତହାଣ୍ଡି କେଉଁଠି? ଉତ୍ତର ହେଉଛି ବାଲେଶ୍ୱର। ଓଡ଼ିଶାର କୈଳାସ କେଉଁଠି? ଉତ୍ତର ହେଉଛି କପିଳାସ। Thanks for watching this video.